ବନ୍ୟା ବିପତ୍ତିର ଅନ୍ତ କେବେ? ଆଉ କେତେ ବନ୍ୟା ପରେ ଚେତିବେ ସରକାର? ନଈକୁଳିଆଙ୍କ ନିଦ ହଜାଇଦେଲାଣି ଗୋଟିଏ ପରେ ଗୋଟିଏ ବନ୍ୟା, ତଥାପି ବନ୍ୟା ନିୟନ୍ତ୍ରଣ ପାଇଁ ନାହିଁ ସରକାରଙ୍କ ଯୋଜନା। ବନ୍ୟା ବିପତ୍ତି ଓ ବିଭୀଷିକା, ବର୍ଷା ବିପତ୍ତିରେ ନଈ ଯେ କେମିତି ନିୟତି ହରାଏ ତାର ସଦ୍ୟତମ ଉଦାହରଣ ହେଉଛି ମହାନଦୀ ଓ ସୁବର୍ଣ୍ଣରେଖା। ଏ ଦୁଇ ନଦୀରେ ଆସିଥିବା ବଡ଼ ବନ୍ୟା ରାଜ୍ୟର ପ୍ରାୟ 10 ଲକ୍ଷରୁ ଅଧିକ ଲୋକଙ୍କୁ ବିପନ୍ନ କଲା। ଚାଷ ଗଲା, ବାସ ବି ଗଲା, ସର୍ବହରା ହେଲେ ନଈକୁଳିଆ ଲୋକେ। ବର୍ଷ ବର୍ଷର ସ୍ୱପ୍ନ ବି ପାଣି ସୁଅରେ ସମୁଦ୍ରକୁ ବହିଗଲା। ପ୍ରତିବର୍ଷ ଛୋଟ ବଡ଼ ବନ୍ୟାରେ ଏମିତି ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। 2003ରୁ ଆଜି ପର୍ଯ୍ୟନ୍ତ ବଡ଼ ନଦୀରେ ଆସିଛି 5 ବଡ଼ ବନ୍ୟା। ଏହା ବାଦ ସୁବର୍ଣ୍ଣରେଖା, ତେଲ, ବୈତରଣୀ, ବୁଢ଼ାବଳଙ୍ଗ ଓ ବ୍ରାହ୍ମଣୀ ଭଳି ନଦୀ ବି ବନ୍ୟାର ପ୍ରମୁଖ କାରଣ ସାଜିଛି, ଯାହାକୁ ନେଇ ବିରୋଧୀଙ୍କ ଅଭିଯୋଗ। ସରକାର ଉପର ମୁଣ୍ଡରୁ ଆସୁଥିବା ପାଣି ସ୍ରୋତକୁ ଅଟକାଇବା ସହ ବନ୍ୟା ନିୟନ୍ତ୍ରଣ ଲାଗି କୌଣସି ଡ୍ୟାମ୍ କି ବ୍ୟାରେଜ୍ ନିର୍ମାଣ କରୁନଥିବାରୁ ଲୋକେ ଦୁର୍ଦ୍ଦଶା ଭୋଗୁଛନ୍ତି। ସରକାର ନିଜର ଉତ୍ତରଦାୟିତ୍ୱ କେତେ ଅବଲମ୍ବନ କରିଛନ୍ତି ସେଟା ସ୍ପଷ୍ଟ। ସାଧାରଣ ଲୋକଙ୍କ ସୁଖ ସୁବିଧା ସୁଯୋଗକୁ ଯେଉଁଭଳି ଭାବରେ ହନ୍ତସନ୍ତ କରିକି ହତ୍ୟା କରିଛନ୍ତି ତାଙ୍କର ଅଧିକାରକୁ, ନିଶ୍ଚିତ ଭାବରେ ଓଡ଼ିଶା ସରକାର ଧିକ୍କାରର ଯୋଗ୍ୟ। ଛତିଶଗଡ଼ ଯେତେବେଳେ ବନ୍ଧ ପକେଇଲା ତମକୁ ପଚାରିଲାନି, ତମେ ଦୌଡ଼ି କେସ୍ଟା କଲ, କୁଆଡ଼େ ଗଲା ତମ କାମ? ଏଇ ବନ୍ୟା ତମରି ପାଇଁ ଆଜି ବନ୍ୟା ନବୀନ ବାବୁ। ଏବେ ନଜର ପକାନ୍ତୁ ମହାନଦୀ ତଳମୁଣ୍ଡରେ ବ୍ୟାରେଜ ନିର୍ମାଣ କରି ବର୍ଷା ଦିନେ ସମୁଦ୍ରକୁ ବୋହି ଯାଉଥିବା 52% ପାଣିକୁ ଅଟକାଇବା ପାଇଁ କିପରି ମାଷ୍ଟର ପ୍ଲାନ କରିଥିଲେ ରାଜ୍ୟ ସରକାର। 7 ବଡ଼ ବ୍ୟାରେଜ ସହ 30 ସ୍ଥାନରେ ନଦୀ ମଧ୍ୟରେ ଜଳାଶୟ କରିବାକୁ 2017ରୁ ଘୋଷଣା ହୋଇଥିଲା। ଗୋଧନେଶ୍ୱର, ଦେଉଙ୍ଗା, କପାସିରା, ଖଇରମାଳ, ସୁବାଳୟା, ମଣିଭଦ୍ରା, ମୁଣ୍ଡଳି ଭଳି 7 ସ୍ଥାନରେ ବ୍ୟାରେଜ ନିର୍ମାଣ କରିବା ପାଇଁ ପ୍ରସ୍ତାବ ଥିଲା। ଏହା ବାଦ ନଦୀ ଭିତରେ ଜଳାଶୟ ଲାଗି 18 ଛୋଟ ପ୍ରକଳ୍ପ ପାଇଁ 100 କୋଟି, 9 ବୃହତ ପ୍ରକଳ୍ପ ଲାଗି 100 ରୁ 500 କୋଟି ଏବଂ 2 ଜମ୍ବୋ ପ୍ରକଳ୍ପ ପାଇଁ 500 କୋଟିର ଘୋଷଣା କରାଯାଇଥିଲେ ବି ଗୋଟିଏ ବି ପ୍ରକଳ୍ପ ବାସ୍ତବ ରୂପ ନେଇପାରିନି। ଆଉ ଚଳିତ ବନ୍ୟା ପରେ ଚାରିଆଡୁ ସମାଲୋଚନା ପରେ ଆଜି ବିଭାଗର ମନ୍ତ୍ରୀ ଓ ଯନ୍ତ୍ରୀ କହିଛନ୍ତି ସୁବର୍ଣ୍ଣରେଖାରେ ବ୍ୟାରେଜ ପାଇଁ ପ୍ଲାନ ହେଉଛି। ମହାନଦୀରେ ଜଳାଶୟ ପାଇଁ ବି କାମ ଆରମ୍ଭ ହେଲାଣି। ସଂରକ୍ଷଣ ଓ ବନ୍ୟା ନିୟନ୍ତ୍ରଣ ଦିଗରେ ତତ୍ପରତା ପ୍ରକାଶ କରିଛନ୍ତି। ଆଗକୁ ଆମେ ନିଷ୍ପତ୍ତି ନେବୁ, ଆମେ ଆଲୋଚନା କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲେବୁଲରେ ଯାହା ଆବଶ୍ୟକ ହେଇପାରିବ ସବୁବେଳେ ଆମ ବିଭାଗ ଚଳଚଞ୍ଚଳ ଅଛି, ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ଡ୍ୟାମ୍ ପାଇଁ ନିୟନ୍ତ୍ରଣ ପାଇଁ ତା ପାଇଁ ଚିନ୍ତା କରାଯାଉଛି, ଆମର ଇନଭେଷ୍ଟିଗେସନ୍ ଚାଲିଛି। କିନ୍ତୁ ଆମର ଯେଉଁ ଝାଡ଼ଖଣ୍ଡରେ ଯେଉଁ ଗୋଟେ ଡ୍ୟାମ୍ ଅଛି, ଝାଡ଼ଖଣ୍ଡରେ ଗୋଟେ ଚାନ୍ଦିଲି ବୋଲି ଗୋଟେ ଡ୍ୟାମ୍ ଅଛି, ତା ତଳକୁ ଅଛି ଏଇ ବ୍ୟାରେଜ୍, ବୁଝିଲେ? ବ୍ୟାରେଜରୁ ପାଣି ଆସିକିରି ଆମ ଏଇଟା ସୁବର୍ଣ୍ଣରେଖା ଇରିଗେସନ୍ ସିଷ୍ଟମ୍ କାମ କରୁ। ମହାନଦୀରେ ଆସିଥିବା ବଡ଼ ବନ୍ୟା ପଛର ପ୍ରମୁଖ କାରଣ କୁହାଯାଉଛି ହୀରାକୁଦ ଡ୍ୟାମ୍ର ରୁଲ୍ କର୍ଭର ଉଲ୍ଲଂଘନ। ଦୀର୍ଘ ବର୍ଷ ହେବ ଏହାର ସଂଶୋଧନ ହୋଇନି। ରୁଲ୍ କର୍ଭ ଉଲ୍ଲଂଘନ ନେଇ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କୁ ରିପୋର୍ଟ ମାଗିଥିବା ବେଳେ ମନ୍ତ୍ରୀ କିନ୍ତୁ ଏନେଇ ମୁହଁ ଖୋଲୁ ନାହାନ୍ତି। ମହାନଦୀରେ 2008 ମସିହାରୁ ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ ବନ୍ଧ ବାନ୍ଧି ପାଣି ଅଟକାଇବା କାମ ଆରମ୍ଭ କରିଥିବା ବେଳେ 2017ରେ ଭାଙ୍ଗିଥିଲା ରାଜ୍ୟ ସରକାରଙ୍କ ନିଦ। 2017 ପଞ୍ଚାୟତ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମହାନଦୀକୁ ମା ବୋଲି କହି ଆରମ୍ଭ କରିଥିଲେ ମହାନଦୀ ବଞ୍ଚାଅ ଆନ୍ଦୋଳନ। ଆଉ ଏହାପରେ ଆପୋଷ ଆଲୋଚନାଠୁ ଦୂରେଇ ରହି କେବଳ ଜୀବନା ନାଁରେ 5 ଗଡ଼ାଇ ଦେଇଛନ୍ତି ସରକାର। ବନ୍ୟା ନିୟନ୍ତ୍ରଣ ପାଇଁ ବ୍ୟାରେଜ ନ କରି କେତେବେଳେ ଛତିଶଗଡ଼ ତ କେତେବେଳେ ଝାଡ଼ଖଣ୍ଡର ଦୋଷ ଦେଇ ନିଜ ମୁଣ୍ଡରୁ ଦୋଷ ଖସାଇ ଚାଲିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ସୁଶାନ୍ତ ସାହୁ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।